ନିଯୁକ୍ତି ଦାବିରେ ଭୁବନେଶ୍ୱରରେ ଆସୋଇ ବର୍ଷାରେ ଭିଜି ଭିଜି କନିଷ୍ଠ ଶିକ୍ଷକଙ୍କ ଧାରଣା। 18 ଦିନରେ ପହଞ୍ଚିଲା ହକ୍ ଲଢ଼େଇ। କନିଷ୍ଠ ଶିକ୍ଷକଙ୍କ ରଣହୁଙ୍କାର କମ୍ପିଲା ରାଜଧାନୀର ଗାନ୍ଧୀ ମାର୍ଗ। ବିଧାନସଭାରେ ଘେରିବାକୁ ଉଦ୍ୟମ। ଦୀର୍ଘ 18 ଦିନ ହେଲାଣି ରାସ୍ତାରେ କଟୁଛି ଦିନ। ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରିଛି କନିଷ୍ଠ ଶିକ୍ଷକ ସଂଘ। ରାଜ୍ୟରେ ଅନେକ ସ୍କୁଲଗୁଡ଼ିକରେ ଜୁନିୟର ଟିଚର ପଦବୀ ଖାଲି ପଡ଼ିଛି, ତେଣୁ ଏହି ପଦବୀ ପୂରଣ ପାଇଁ ଦାବି କରିଛି ସଂଘ। ବର୍ଷାରେ ଭିଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଆଶାୟୀ ଶିକ୍ଷକ। 5 ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ହଜାର ହଜାର ପିଲା ବେକାର ବୁଲୁଛନ୍ତି। ତୁରନ୍ତ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରି ଦୀର୍ଘ ଦିନ ହେଲା ବିଧାନସଭା ସମ୍ମୁଖରେ ଧାରଣା ଦେଇଛି ସଂଘ। ସରକାର ଆମକୁ ଯେଉଁ 3 ବର୍ଷ ହେଲା ଟ୍ରେନିଂ ଦେଇଛନ୍ତି ସେଥିପାଇଁ ଆମର ନିଯୁକ୍ତି ଦିଅନ୍ତୁ, ଆମର ଗୁଣାତ୍ମକ ଶିକ୍ଷାର ଉନ୍ନତି କରିବା ପାଇଁ ସେଥିପାଇଁ ସମସ୍ତ ଶିକ୍ଷକଙ୍କୁ ସମସ୍ତେ ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା ଗୁଣାତ୍ମକ ଶିକ୍ଷା ଉନ୍ନତି ହୋଇପାରିବ। 18 ଦିନରେ ପହଞ୍ଚିଛି କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ। ଖରା ବର୍ଷା ସହି ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ଏଯାଏ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇନି କି ଆଲୋଚନା ପାଇଁ ଡକାଯାଇନି। ଶେଷରେ ଆଜି ବିଧାନସଭାରେ ଘେରିବାକୁ ଉଦ୍ୟମ କରିଛନ୍ତି କନିଷ୍ଠ ଶିକ୍ଷକ। ଅନ୍ୟପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ ଟିମ୍ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଆଲୋଚନା ପାଇଁ ଆମେ ମନ୍ତ୍ରୀଙ୍କର ଯେଉଁ ବିବୃତି ରହିଲା ସେଥିରେ ଆମେ ସନ୍ତୁଷ୍ଟ ନାହୁଁ। ସେ ବିବୃତି ରଖିଲେ କି ଟିଚର ରିକ୍ରୁଟମେଣ୍ଟ ଆଗକୁ ବାହାରୁନି, ଆଉ ତାଙ୍କ କହିବା କଥା ହେଲା କି ସରକାର ଯାହା ଚାହିଁବ କରିବ, ତୁମେ ବସିଲେ ଏଠି କିଛି ହେଇପାରିବନି, ତୁମ ପାଇଁ କିଛି ନାହିଁ, ତୁମେ ବସିଲେ ସରକାର ଯାହା ନିଷ୍ପତ୍ତି କରିଛି ସେୟା ହିଁ କରିବ। ଆଜି ଆମର ଧାରଣା 18 ଦିନ ବସିଲା ପରେ ସରକାର କିଛି ଆମକୁ ଷ୍ଟେପ୍ ନେଲେ ବୋଲି ଆମେ ଭାବିଥିଲୁ। ଆଜି ଆମେ ଡେଲିଗେସନ୍ରେ 5 ଜଣ ଯାଇଥିଲୁ। ଆମେ ଯେତେବେଳେ ଫାର୍ଷ୍ଟ ଡେଲିଗେସନ୍ରେ ଗଲୁ, ମନ୍ତ୍ରୀ ଆମକୁ କହିଲେ କି ପୋଷ୍ଟିଂ ବାହାରିବାର ନାହିଁ। ଆମେ ପଚାରିଲୁ ଯେ ଯଦି ପୋଷ୍ଟିଂ ବାହାରିବାର ନାହିଁ ତାହେଲେ ପ୍ରତି 5 ବର୍ଷ ହେଇଗଲାଣି ନା, ପ୍ରତି ବର୍ଷରୁ ଥରେ କାହିଁକି ଆମର ନୋଟିଫିକେସନ୍ ଆସୁଛି। ସେ କହିଲେ ତୁମେ ଆପ୍ଲାଏ କରୁଛ ସେଥିପାଇଁ ନୋଟିଫିକେସନ୍ ଆସୁଛି। ଆଉ ଆମେ କହିଲୁ ଯଦି ଆପଣ ବାହାର ନ କରୁଛନ୍ତି ଆମେ ତାହେଲେ ସିଟି କରିବୁ କାହିଁକି ନା। ଏବେ ତ ମ୍ୟାଣ୍ଡେଟୋରୀ କରି ଦିଆଯାଇଛି ଯେ ପ୍ରାଇଭେଟ୍ ସ୍କୁଲରେ ବି ଯେଉଁମାନେ ରହିବେ ସେମାନେ ସିଟି କରିପାରିବେ, ସେଥିପାଇଁ ଆମେ କରିଛୁ। ରାଜଧାନୀର ରାଜପଥରେ ଗୁରୁଙ୍କ ଗର୍ଜନ। କେବେ ଭାଙ୍ଗିବ ସରକାରଙ୍କ ନିଦ, କେବେ ପୂରଣ ହେବ କନିଷ୍ଠ ଶିକ୍ଷକ ଆଶାୟୀଙ୍କ ଦାବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।